আজি ডিএম স্কুলে মানে বাবান যদি পড়ুছি সেটি ফ্যান্সি ড্রেস কম্পিটিশন লা তো সব পিলা মানে ইনক্লুডিং বাবানি নিজ নিজ চয়েস রু নিজ নিজ প্যারেন্টস ডিসিশন রু অলগা অলগা কস্টুমে আসলে সমস্ত প্যারেন্টস তাঙ্ক পিলা মানক পারফরম্যান্স পূর্বরু তাঙ্ক টি সজবাজ করে দৌলে আউ সব পিলা অলগা অলগা কস্টম আসলে কে কা সাথে ম্যাচ করুন কার কস্টম হেলে স্টেজ উপরকু যেতে বাবানি আসলে ওহো মানে সবুঠু সবুঠু যদি কস্টম কাহাকু ম্যাচ করতু মানে পিলাকু নেইকি সেটা হেলা বাবানি ফার্স্ট ମୁଁ ଜାଣିନି ତାର ପରଫରମାନ୍ସ ମାନେ ପରଫରମାନ୍ସ ଯଦି ଆପଣ ଫାଇଭ ରୁ ୱାନ୍ ଟୁ ଦେବେ ବହୁତ ଡରିଗଲା ନର୍ଭସ୍ ଛୋଟ ପିଲା ଏତେ ପ୍ୟାରେଣ୍ଟସଙ୍କ ଆଗରେ ଏତେ ପିଲାମାନଙ୍କ ଆଗରେ କେମିତି ସେମାନେ ମାନେ ରୋଲ୍ ପ୍ଲେ କରିବେ ହେଲେ ସେଥିରେ ଯଦି ୱାନ୍ ବି ଦିଆହେବ ମାନେ ଫାଇଭ ରେଟିଙ୍ଗରୁ କିନ୍ତୁ ତା କଷ୍ଟମ୍ ଯଦି ତାକୁ ସୁଟ୍ କରାହେବ ଫାଇଭ ରୁ ଫାଇଭ ବୋବା পুরা কমাল তু আসলে তো সমস্তে বেশি টিকে ক্লাপিং কলে আসি চিয়ার অফ কলে সবুঠু হ্যাঁ সব পুরা রেকর্ড হয়ে গেছে সে স্যার কোথায় মু হনুমান টেকি পারি তো টেকি তো পারি হলে এনার্জি অধা ধরছি বাবি ভাই ছাতি চিড়ে মানে শ্রীরাম ছুয়া সব মানে ওভার স্মার্ট ও বাবান বেস্ট ফ্রেন্ড লগ্নেশ ମୁଁ କ'ଣ ଶୁଣିଲି ମାମା ଦିଦି ତୁମକୁ ଯଦି କାଲି ଠୁ କାଳେ ରିହର୍ସ କରୁଛନ୍ତି ଆଉ ତୁମକୁ ଆଇଡିଆଟା କିଏ ଦେଲା ହନୁମାନ ବାପେ ଆଉ ହନୁମାନ ଗଣେଶ ଦିଟା ଯାକ ବି ତୁମକୁ ମାନିଥାନ୍ତା ତୁମେ ଗଣେଶ ହେଇଥିଲେ ନେକ୍ସଟ ଗଣେଶ ହବ ହେଲା ନେକ୍ସଟ ବାବାନୀ ସେ ଯିଏ ପୋଲିସ ହେଇଛନ୍ତି ତାଙ୍କ ନାଁ କ'ଣ ସେ ଚୁଟିକି ଝିଅଟି ଜିଜ୍ଞା ଜିଜ୍ଞା ସାର୍ ଆଚ୍ଛା ତାର ବା ଡେଲି ତ ସେ ଖାଲି ମାରିବ ଜିଜ୍ଞାସା ଲଗ୍ନେଶ ଡେଲି ଆସିକି ଆଗ ସିଟ୍ରେ ବସି ପଡ଼ିବ ନାଇଁ କନଫର୍ମ ସେଇଟା ତାର ନାଇଁ ହେ ହେ ଝିଅ ସେ ସେ ଯୋଉ ଝିଅ ଜଣକ ସେ ଡେଲି ତାଙ୍କ କ୍ଲାସ୍ ହବ 9ଟା ନା 8ଟାରେ ଆସି ପହଞ୍ଚିବେ ଫାର୍ଷ୍ଟ ବେଞ୍ଚର ମାନେ ଫ୍ରଣ୍ଟ ବେଞ୍ଚର ପୁରା ସାଇଡ୍ ସିଟ୍ରେ ସେ ବୁକ୍ କରିଦେବେ ସେଠି ଯେମିତି ଆଉ କେହି ନ ବସିବେ ଥରେ ଜଣେ ପଶିଯାଇଥିଲେ ତା ପ୍ୟାରେଣ୍ଟସ୍ ଆସି ତା ପ୍ୟାରେଣ୍ଟସ୍ ଆସି କହିଲେ କି ନାଇଁ ସେଇଟା ଆମ ଜାଗା ତ ସେ ପିଲା ତ ଉଠିଲାନି ତା ପରଦିନ ସେ ଡେଲି 8ଟାରେ 9ଟାରେ କ୍ଲାସ୍ ହବ କିନ୍ତୁ 8:30ଟାରେ ପହଞ୍ଚିବେ ଅଧଘଣ୍ଟା ଖାଲି ବସିବେ ପଛେ କିନ୍ତୁ ଆସିବେ ସେ ସିଟ୍ ତାର ଦରକାର ଜରୁରୀ ଜିଜ୍ଞାସା ତମେ ଯାଇକି ଆଉ ଆଗ ସିଟ୍ରେ ଫ୍ରଣ୍ଟ ବେଞ୍ଚରେ ବସିଛ ନା ନାହିଁ ଡେଲି ଡେଲି ଲଗ୍ନେଶ ଏ ମୋବାଇଲ ନେଲା ଟାଇପ୍ କଲା ମୋର ଗୋଟେ ପ୍ରୋବ୍ଲେମ୍ ଅଛି କି ମୁଁ ଗୋଟେ କଥାକୁ କେବେ ଗୋଟେ କ୍ଲିପ୍ରେ କହିକି ସାରିପାରେନି ମୁଁ ତା ପାଇଁ 3-4ଟା 5-6ଟା ଏବେ 10ଟା ବି ଟେକ୍ ନେଇକି ସେ କ୍ଲିପ୍କୁ କମ୍ପ୍ଲିଟ୍ କରିବି ତ ମୁଁ ଏବେ କହିବାକୁ ଯାଉଥିଲି ଏଇଆ କି ଲଗ୍ନେଶର ପ୍ୟାରେଣ୍ଟସ୍ ଆସିନଥିଲେ ସେ ଫଙ୍କସନ୍କୁ ବିଜି ଥିଲେ ଅଲଗା କାମରେ ତ ସେ ଫୋନ୍ କରିବାକୁ ଯାଉଥିଲା ମାନେ ମୁଁ ମୋବାଇଲ୍ ନେଇକି ଫୋନ୍ କଲା ସେ ପୁରା ଫାଷ୍ଟ ମାନେ ଲଗ୍ନେଶ ଗୋଟେ ମାନେ କ'ଣ କହିଲେ ଗୋଟେ ଷ୍ଟାଇଲ୍ ଡୁଆଟା ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧିବ ନାଇଁ ସ୍ମାର୍ଟ ୱାଚ୍ ନୁହଁ ତାର ଗୋଟେ ଅଛି ୱାଚ୍ ଅଛି ଏମିତି ଜି ସକ୍ ବାଲା ପିନ୍ଧିକି ଆଉ ଖରାପ ହେଇଗଲା ଆଚ୍ଛା
वहाँ से अपडेट हो हेयर स्टाइल लेकर।